ନମସ୍କାର ସାଙ୍ଗମାନେ, ଆଜି ଏତେ ଦିନ ପରେ ଗୋଟେ ଛୁଟି ଦିନ ପଡ଼ିଛି ତ। ଚାଲନ୍ତୁ ଦେଖିବା ଏ ଛୁଟି ଦିନ ଭିତରେ କ'ଣ କ'ଣ ରୋଷେଇ। ଆଜି ବ୍ରେକଫାଷ୍ଟରେ ହେଇଥିଲା ସିମେଇ ଉପମା। ଉପମା ଖାଉ ଖାଉ ହେଇଗଲା ସାର୍ପ 11:23। ଆରେ, ଆଜି 2ଟା ବାଜିଲାଣି, ଖାଇବାକୁ ଦବନି କି? ଆସୁନ ଖାଇବ, ସବୁ ଆଇଟମ୍ ତ ଏଠି ରେଡି ହେଇସାରିଲାଣି। ତମେ ତ ଖାଲି ମୋବାଇଲ ଦେଖିବ। ଆରେ, ଏତେ ଆଇଟମ୍ କଣ? ଓ, ପଖାଳ ଦିବସଟା ମିସ୍ ହେଇଥିଲା ବୋଲି। ସେଦିନ ୱାର୍କିଂ ଡେ ଥିଲା ତ, ସେଥିପାଇଁ ଆଜି ଆମର ବାସି ପଖାଳ ଦିବସ। ଏଟା ବାସି ନୁହଁ, ଅଲ୍ଟ୍ରା ପ୍ରୋ ବାସି ପଖାଳ ଦିବସ। ଏମିତି ନା, ଆମର ସବୁଦିନ ପଖାଳ ଦିବସ ହୁଏ। ବାସି ପଖାଳ ଦିବସରେ ହେଇଥିଲା ବାସି ପଖାଳ ଆଉ ତା ସହିତ କୋବି ଭଜା, ଭେଣ୍ଡି ଭଜା, କଲରା ଭଜା, ଶାଗ ଭଜା, ଆମ୍ବ ଚଟଣି, ଆମ୍ବୁଲ ଝୋଳ, ସାଲାଡ ଆଉ ମିକ୍ସଚର। ଆରେ, ବସିଛ କ'ଣ, ଖାଉନ? ଖାଇବି ଯେ, ଏଗୁଡ଼ା କଣ କୌଣସିଥିରେ ଆଳୁ ଦେଖାଉନି? ଆଳୁ ପକେଇନ କି? ଆଳୁ କିଲୋ 60 ଟଙ୍କା, ତମ ପଇସା ବଞ୍ଚଉଛି ପୁରା। ଓହୋ, ଆଚ୍ଛା, ହଉ। ଶୁଣିଲା ଟିକେ, ସକାଳେ ଉପମା ବନେଇଲି, ଦିନରେ ପଖାଳ ସହିତ ଏତେ ସାରା ଆଇଟମ୍ ବନେଇଲି, ରାତିରେ ଟିକେ ରେଷ୍ଟୁରାଣ୍ଟ ଗଲେ ହୁଅନ୍ତାନି? କାଇଁ, ତମେ ଘରେ ବସିକି କଣ କରିବ କି? କଣ ଏମିତି କରୁଛ ଯେ ଦିନରେ ଚାରିଥର ରୋଷେଇ କରିପାରୁନ? ଆରେ, କଣ ହେଲା? ରାଗରେ କଣ ବାସନ ମାଜି ପକଉଛ? ଆଉ ରାଗନି, ରାଗନି। ଏପଟେ ଦେଖ, କଣ ଆଣିଛି ଦେଖ। ମୁଁ ଏଇଟା କହିନଥିଲି। ଆଉ? ରେଷ୍ଟୁରାଣ୍ଟ ଯିବା ପାଇଁ କହିଥିଲି। ରାତିରେ ରୋଷେଇ କରିବିନି ଆଉ ଯିବା ବୋଲି। ରେଷ୍ଟୁରାଣ୍ଟ ଯିବ? ହଉ ଆଉ ଦେଖିବା ଆଉ। ହ୍ୟାଲୋ, ଭୋଜି ଅଛି ଆଜି? କେତେବେଳେ? ଓହୋ, ଆଉ କୋଉଠି, କୋଉ ରେଷ୍ଟୁରାଣ୍ଟ? ହେଲା ଆଉ, ମୋର ଫାଇଦା ହେଲା। ଆଉ ସକାଳୁ ତ ଭାଉଜ କହି ଲଗେଇଥିଲା କଣ ନା ରେଷ୍ଟୁରାଣ୍ଟ ଯିବ ଯିବ ବୋଲି, ରାତି ରୋଷେଇ କରିବନି। ଭଲ ଗୋଟେ ମତେ ସୁବିଧା ମିଳିଗଲା ଆଉ। ହଉ ହଉ ହଉ, 8ଟା ବେଳକୁ ଯାଇ ପହଞ୍ଚିବ ଆମେ 2 ଜଣ, ହେଲା? ହଉ, ରଖିଲି ତାହେଲେ। ହଁ। ଆରେ, ରେଷ୍ଟୁରାଣ୍ଟ ଯିବ କହୁଥିଲ ପରା, 8ଟା ବେଳକୁ ଯିବା ଆଉ, ଖୁସି ତ? ହଁ, ଖୁସି, ରୋଷେଇ କରିବାକୁ ପଡିବନି। ହଉ, 8ଟା ବେଳକୁ ତ ଯିବା ଆଉ। ଦିନ ଟିକେ କଣ ଟିକେ ଚାହା କଫି କର। ଆରେ, ଖରା ଗରମରେ ଚା କଫି କଣ ପିଇବ? 5 ମିନିଟ୍ ରୁହ, ମୁଁ କୋଲ୍ଡ କଫି ବନେଇ ଦଉଛି। ଆବଶ୍ୟକୀୟ ସାମଗ୍ରୀ: କଫି ପାଉଡର, କ୍ଷୀର, ଚିନି, ବରଫ ଆଉ ମିଲ୍କ ମେଡ୍। ପ୍ରଥମେ ଗ୍ରାଇଣ୍ଡରରେ ବରଫ, ଚିନି, କଫି ପାଉଡରକୁ ନେଇ ଗିରଗିର କରିଦେଲି। ଟିକେ ଫୋମ୍ ଆସିଲା ପରେ କ୍ଷୀର, ମିଲ୍କ ମେଡ୍ ପକାଇ ପୁଣି ଆଉଥରେ ଘିରଘିର କରିଦେଲି। କଫି ହୋଇଗଲା ରେଡ଼ି 2 ମିନିଟ୍ରେ। ଏବେ ଗ୍ଲାସ୍ରେ ଟିକେ ଚକୋଲେଟ୍ ସିରପ୍ ପକାଇ ଗ୍ଲାସ୍ର ସୌନ୍ଦର୍ଯ୍ୟ ବୃଦ୍ଧି କରାଇଲି। ସେଥିରେ ଗ୍ରାଇଣ୍ଡେଡ୍ କଫି ନେଇ ତାପରେ ଆଇସ୍କ୍ରିମ୍ ଆଉ ଚକୋ ଚିପ୍ସ ଦେଇ ତାକୁ ଆକର୍ଷଣୀୟ ବନେଇଦେଲି। ସତ କହିଲେ, ଦେଖିକି ଆସିଗଲା ନା ମୁହଁରେ ପାଣି? ତାହେଲେ ଢୋକି ଦିଅନ୍ତୁ ଆଉ। ଆରେ, ଫ୍ରିଜ୍ ଭିତରେ କ'ଣ ଖୋଜୁଛ? ତମେ ପା କୋଲ୍ଡ କଫି କରିବ ବୋଲି କହିଲ। କଫି ବନେଇକି ରଖିନ କି ଥଣ୍ଡା ହେବା ପାଇଁ? ଆରେ, କୋଲ୍ଡ କଫି ମାନେ ନୁହଁ ଯେ ତାକୁ ବନେଇକିନା ଫ୍ରିଜ୍ ଭିତରେ ରଖିକି ଥଣ୍ଡା କରିବା। କୋଲ୍ଡ କଫି ଆମେ ବନେଇଲା ବେଳେ କଫିକୁ ଗରମ କରିବାକୁ ପଡେ ନାହିଁ। ଆରେ, ବାହାରିଲଣି ନା ନାଇଁ? 8ଟା ବାଜିଲାଣି ପରା, ଲେଟ୍ ହେଲାଣି, ଶୀଘ୍ର ଆସ। ଟିକେ ରୁହ, ମୁଁ ଯାଉଛି, ଯାଉଛି। ହଉ। ଏ, ଆସ ଆସ, ଜଲ୍ଦି ଯିବା। ଏତେ ଶୀଘ୍ର ବାହାରିଗଲ ତମେ ତ? ବାହାରିଯିବା। ତମେ ତ କେବେ ଏତେ ଶୀଘ୍ର ବାହାରନି। ଆଜି ରୋଷେଇ ନାହିଁ। ହଉ ହଉ, ଚାଲ। ଆସ, ରେଷ୍ଟୁରାଣ୍ଟ ଯିବା ଖାଇବା। ଆପଣ ସମସ୍ତେ ଅଛନ୍ତି, କିଏ ଗୋଟେ ତମ ସାଙ୍ଗ ପାଟି ଦଉଛନ୍ତି, ସେଇଥିପାଇଁ ନେଇ ଆସିଛ ଆଉ। ହଉ, ଚାଲ ଚାଲ। ଦେଖିଲେ ତ ମିଶ୍ର ବାବୁଙ୍କ ଚାଲାକି? ଗୋଟେ ଗୁଳିରେ 2ଟା ଶିକାର। ରେଷ୍ଟୁରାଣ୍ଟକୁ ଖାଇବାକୁ ବି ଗଲୁ, ପଇସା ବି ପଡ଼ିଲା ନାହିଁ। ଆଗ ସୁପ୍ ଟିକେ ପିଇ ମାଡ଼ ହେଲା ଚାଇନିଜ୍ ଭେଜ୍ ପ୍ଲାଟର ଉପରେ। ମୋ ଦୁଃଖ ଆଉ କ'ଣ କହିବି, ସମସ୍ତେ ଚିକେନ୍ ମାଡ଼ କଲା ବେଳକୁ ମୁଁ ଖାଉଥିଲି ଘାସ ପତ୍ର। ଆଜି ସ୍ନିଗ୍ଧା ଖାଉନାହାନ୍ତି, ମାନେ ନନଭେଜ ଖାଉନାହାନ୍ତି। ଏଇଟା ତାଙ୍କର ବହୁତ ପସନ୍ଦ, ଚିକେନ ଲଲିପପ୍। ବିଚାରା, ଆଉ ଟିକେ ପକେଇ ଦେଇଥାନ୍ତେ, କାରଣ ତାଙ୍କର ଆଶା ଥିବ। ବିରିୟାନୀ। ବିରିୟାନୀ ହଜମ ହବନି। ଆମର ପୁରା ଫୁଲ୍ ଅଛି। ପଡ଼ିଯିବ। ବାଏ। ଯଦି ଆସିଛ ଶନିବାର ରବିବାର, ନ ନ ଲଗେଇଲେ ମନ ମୋର ସରିଯାଇଛି। ମାନେ ଆମେ ଛାଡ଼ିବାନି। ମୋର ସରିଯାଇଛି। ଆସନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ଗୋଟେ ଦିନରେ ଆମର କ'ଣ କ'ଣ ସବୁ ରୋଷେଇ ହେଲା, ଆମେ କ'ଣ କଲୁ। ସକାଳେ ଆମର ହେଇଥିଲା ସିମେଇ ଉପମା ଆଉ ପଖାଳ ସହିତ ବହୁତ ଗୁଡ଼ିଏ ଆଇଟମ୍ ହେଇଥିଲା। ତ ତା ଭିତରୁ ଆପଣଙ୍କୁ କେଉଁ ରେସିପିଟା ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଲି ପଖାଳ ସହିତ ଆଇଟମ୍ ନୁହଁ, କୋଲ୍ଡ କଫି ବି ହେଇଥିଲା। ଆଉ କୋଲ୍ଡ କଫି ମାନେ କଫିକୁ ବନେଇକି ଫ୍ରିଜରେ ରଖିକି ଥଣ୍ଡା କରିବା ନୁହଁ, ଥଣ୍ଡା କଫି ବନେଇବା, ଯେଉଁଟା ମୁଁ ଆଜି ଫାଷ୍ଟ ଜାଣିଲି। ଆପଣମାନଙ୍କ ଭିତରୁ କିଏ ଏଇଟା ଜାଣିନଥିଲେ, କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ଏମିତି ବ୍ଲଗ୍, ରେସିପି ଆଉ କମେଡି ଛୁଙ୍କ କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।